ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଧର୍ମପତ୍ନୀଙ୍କର ଦ୍ୱାଦଶାହ। ଲହୁଣୀପଡ଼ାସ୍ଥିତ କେନ୍ଦୁଡିହିଠାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ସ୍ୱର୍ଗତ ପତ୍ନୀ ଝିଙ୍ଗିଆ ଓରାମଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କ ଶୋକ ସନ୍ତୃପ୍ତ ପରିବାରକୁ ସମବେଦନା ଜଣାଇବା ସହ ସ୍ୱର୍ଗତ ଝିଙ୍ଗିଆ ଓରାମଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ସାଇଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ପୂଜା ରାୟ, ପୂର୍ବତନ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ସଭାପତି ଶୁଭ ପଟ୍ଟନାୟକ, ପ୍ରବୀଣ ଗର୍ଗ, ମିନତୀ ଦେବତା ଏବଂ ରାଉରକେଲାରୁ ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସ୍ମୃତି ସଭାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଓ ଛତିଶଗଡ଼ର 1.5 ଡର୍ଜନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଓଡ଼ିଶା ଦାୟିତ୍ୱରେ ଥିବା ରଞ୍ଜନ ପଟେଲ, ସାଂସଦ ରୁଦ୍ରପାଣି, ସଂଗଠନର ଆଞ୍ଚଳିକ ପ୍ରଚାରକ ଜଗଦୀଶ ଖାଡ଼ଙ୍ଗା, ରାଜ୍ୟ କ୍ଷେତ୍ରୀୟ ପ୍ରଚାରକ ବିପିନ ନନ୍ଦ ଓ ଶତାଧିକ ସଦସ୍ୟ ଏହି ସଭାରେ ଉପସ୍ଥିତ ରହି ଝିଙ୍ଗିଆ ଓରାମଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ମୃତିସଭା ସମୟରେ ଝିଙ୍ଗିଆ ଶୀର୍ଷକ ନାମକ ଏକ ପତ୍ରିକା ଉନ୍ମୋଚନ କରାଯାଇଥିଲା, ଯେଉଁଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମବେଦନା ବାର୍ତ୍ତା ସହ ଝିଙ୍ଗିଆ ଓରାମଙ୍କ ସ୍ମୃତି ସହ ଜଡ଼ିତ ଫଟୋଗ୍ରାଫ ଏବଂ ପ୍ରବନ୍ଧ ଅନ୍ତର୍ଭୁକ୍ତ ହୋଇଥିଲା। ମଙ୍ଗଳବାର ଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ସ୍ମୃତି ସଭାରେ ଯୋଗ ଦେଇଥିଲେ। ଶୋକ ଓ ସଙ୍କଟର ସମୟରେ ଏକାଠି ଠିଆ ହୋଇଥିବା ସମସ୍ତଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କୃତଜ୍ଞତା ଜଣାଇଛନ୍ତି। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।